ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲାଲ କିଲ୍ଲା ଉପରୁ ଘୋଷଣା କରିଥିଲେ 2022 ସୁଦ୍ଧା ଭାରତବର୍ଷରେ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ରହିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟକୁ ପଠାଇଲେ ଗାଁ ଲୋକଙ୍କୁ କିଛି ଲୋକଙ୍କୁ ମିଳିଲା, କିଛିଟା ତ ନିଜେ ବିଜୁ ଜନତା ଦଳବାଲା ହଡ଼ପ କଲେ, ଯେଉଁମାନେ ପାଇବା ଯୋଗ୍ୟ ନୁହଁ ତାଙ୍କୁ ବି ଦେଲେ। କିନ୍ତୁ ବର୍ତ୍ତମାନ ଆହୁରି ଗୋଟେ ହୀନ ଚକ୍ରାନ୍ତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସରକାର କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ବିଜୁ ପକ୍କା ଘର ଯୋଜନାର ଷ୍ଟିକର ମାରୁଛି, ପର ଘର ତିଅଣରେ ନିଜର ବନ୍ଧୁ ଚର୍ଚ୍ଚା ଭଳିଆ ନିର୍ଲଜ ଭାବରେ ବିଜୁ ଜନତା ଦଳର ସରକାର ମୁଖ୍ୟମନ୍ତ୍ରୀ ଏହାକୁ କରୁଛନ୍ତି। ୟାକୁ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶାର ସାଧାରଣ ଜନତା ଭର୍ସନା କରୁଛନ୍ତି, ନିନ୍ଦା କରୁଛନ୍ତି ଏବଂ ଏଥିରୁ ନିବୃତ୍ତ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଉଛନ୍ତି। ଆଜି ସେହି କ୍ରମରେ କିର୍ମିରା ବ୍ଲକରେ ସାଧାରଣ ଜନତାମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ଆନ୍ଦୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଚିଠିକୁ, ଏବଂ ଯେଉଁଭଳି ଭାବରେ ବିଜୁ ଆବା ବିଜୁ ପକ୍କା ଘର ଯୋଜନା ଷ୍ଟିକର ମାରିଛନ୍ତି ତାକୁ ଆଜି ବ୍ଲକ ସାମ୍ନାରେ ପୋଡ଼ିଛୁ। ଏବଂ ବିଡ଼ିଓଙ୍କ ମହୋଦୟଙ୍କୁ ଆମେ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ଯଦି କିର୍ମିରା ବ୍ଲକର କୌଣସି ଗାଁକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯଦି ବିଜୁ ପକ୍କା ଘର ଷ୍ଟିକର ମାରିବା ପାଇଁ ଯଦି ଚେଷ୍ଟା କରାଯାଏ, ତା ପାଇଁ ଯାହା ବି ପରିସ୍ଥିତି ହେବ ସେଥିପାଇଁ ପ୍ରଶାସନ, ଇଏ ବ୍ଲକ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ। ସାରା ଓଡ଼ିଶାରେ ସବୁ ଜାଗାରେ ହେଉଛି, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ଯେଉଁ ଭାବରେ ପ୍ରସ୍ତୁତ ହୋଇଛି ତାକୁ ତ ଅନେକ ସମୟରେ ଆମେ ଯାଇକି ବିରୋଧ ଦର୍ଜ କରିଛୁ ଏବଂ ତାକୁ ଚିଫ୍ ସେକ୍ରେଟାରୀ, ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ନେଇଛୁ। ଯେଉଁଭଳି ଭାବରେ ଯେଉଁମାନେ ପାଇବା ଯୋଗ୍ୟ ତାଙ୍କୁ ଦେଉନାହାନ୍ତି, ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ତାଙ୍କୁ ଦେଉଛନ୍ତି ତେଳିଆ ମୁଣ୍ଡରେ ତେଲ, ପୁଣି ତାକୁ ବି ହଡ଼ପ କରିବା ପାଇଁ, କେନ୍ଦ୍ର ଯୋଜନାକୁ ହଡ଼ପ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛି ତାକୁ ଲୋକେ, ସାଧାରଣ ଜନତା ଘୋର ବିରୋଧ।